ରାବଣ ରାକ୍ଷସ ଥିଲା ସତ, ହେଲେ ଛପରି ନଥିଲା। ରାବଣ ବ୍ରାହ୍ମଣ ଥିଲା, ମୋଗଲ ସାମ୍ରାଜ୍ୟର ନଥିଲା। ଡାଇଲଗରେ ଅଭଦ୍ରାମୀର ଶେଷ ସୀମା ପାର, ରାମାୟଣର ମର୍ଯ୍ୟାଦାହାନିର ବଡ଼ ଷଡ଼ଯନ୍ତ୍ର। ଫିଲ୍ମ ସୁଟିଂ ବେଳେ ବୋଧେ ଶୋଇ ପଡ଼ିଥିଲେ ନିର୍ଦ୍ଦେଶକ ଓମ୍ ରାଉତ। ସୁନାର ଲଙ୍କାକୁ କଳା ରଙ୍ଗରେ ଆଙ୍କିଦେଲେ ଓମ୍। ନା ରାବଣ ମୁଣ୍ଡରେ ମୁକୁଟ ଅଛି, ନା ଅଛି ପୁଷ୍ପକ ବିମାନ। ଫିଲ୍ମରେ ସାତ ଆଠ ଜଣଙ୍କୁ ଛାଡ଼ିଦେଲେ କେବଳ କାର୍ଟୁନ। କେତେ ଖୁଣ ଖୋଜିବ, ଯେତେ ଖୋଜିବେ ସେତେ ପାଇବେ, ଏହା ଆମେ କହୁନୁ, ଶହ ଶହ ଟଙ୍କା ଦେଇ ବଡ଼ ପରଦାରେ ଆଦିପୁରୁଷ ଦେଖିଥିବା ଦର୍ଶକ କହୁଛନ୍ତି। ଛଅଶହ କୋଟି ଖର୍ଚ୍ଚରେ ଏକ କାର୍ଟୁନ ଶୋ ଠାରୁ ବି ହୀନ ଫିଲ୍ମ ତିଆରି କରିଛନ୍ତି ନିର୍ମାତା ଓମ୍ ରାଉତ ଏବଂ ପ୍ରଯୋଜକ ଭୂଷଣ ବାବୁ। ନା ରାମାନନ୍ଦ ସାଗରଙ୍କ ରାମାୟଣ ଦେଖିଛନ୍ତି ଏମାନେ, ନା ବାଲ୍ମୀକି ରାମାୟଣ ପଢ଼ିଛନ୍ତି ଏମାନେ। ଯଦି ଦେଖିଥାନ୍ତେ କି ପଢ଼ିଥାନ୍ତେ, ଏଭଳି ଫିଲ୍ମ ତିଆରି କରିନଥାନ୍ତେ। ଏସବୁ ଭିତରେ ଡାଇଲଗ ସ୍ତର ଏତେ ନିମ୍ନରେ ତାକୁ ବର୍ଣ୍ଣନା କରିବା ମୁସ୍କିଲ। ଲେଖକ ମନୋଜ ମୁନ୍ତସିର ଲେଖିଛନ୍ତି ଫିଲ୍ମର ଡାଇଲଗ, ଯାହା ଏହି ଫିଲ୍ମ ପାଇଁ ଅତି ସହଜ ଥିଲା, କାରଣ ପୂର୍ବରୁ ଅନେକ ଥର ରାମାୟଣ କଥାବସ୍ତୁକୁ ନେଇ ଟେଲିଫିଲ୍ମ, ଧାରାବାହିକ ଆଦି ପ୍ରସ୍ତୁତ ହୋଇଛି। ତଥାପି ଡାଇଲଗରେ ଅତି ଛପରି ଭାଷାର ପ୍ରୟୋଗ କରିଛନ୍ତି ମନୋଜ। ହନୁମାନଙ୍କ ପାଇଁ ବାପ୍ କା ତେଲ, ବାପ୍ କା ଏୟା ସେୟା ଭଳି ଡାଇଲଗ ଲେଖିବା ପୂର୍ବରୁ ତାଙ୍କ କଲମ କେମିତି ଅଟକି ଗଲାନି। ଫିଲ୍ମର ଆତ୍ମା ହେଉଛି ଡାଇଲଗ। ରାମାୟଣ ଭଳି କଥାବସ୍ତୁକୁ ନେଇ ଯେତେବେଳେ ଡାଇଲଗ ଲେଖୁଛନ୍ତି, ସେତେବେଳେ ସତର୍କ ହୋଇ ଲେଖିବା କଥା। କିନ୍ତୁ ମନୋଜଙ୍କ ଡାଇଲଗରେ ମାନମର୍ଯ୍ୟାଦା ସବୁ କିଛି ମାରି ଦିଆଯାଇଛି। ଡାଇଲଗ ଶୁଣିଲେ ଭାବିବେ କୌଣସି ବି ଗ୍ରେଡ୍ ଫିଲ୍ମ ପାଇଁ ଡାଇଲଗ ଲେଖା ହୋଇଛି। ସେପଟେ ଏହି ଫିଲ୍ମ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଛି। ବିଶ୍ୱାସ ଅଛି, ମୃତ୍ୟୁ ପୂର୍ବରୁ ଶ୍ରୀରାମଙ୍କ ନାମ ଧରିଲେ ପାପତାପ ସବୁକିଛି କ୍ଷୟ ହୁଏ, ପୁଣ୍ୟ ଅର୍ଯ୍ୟ ମୃତ୍ୟୁ ମୁଖରେ ଥିବା ବ୍ୟକ୍ତି। ରାମଙ୍କ ନାଁ ନେଇ ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଥିଲେ। ପଥରରେ ଶ୍ରୀରାମ ଲେଖିଦେଲେ ସମୁଦ୍ରରେ ଭାସୁଥିଲା ପଥର। ରାମ କେବଳ ଗୋଟିଏ ନାଁ ନୁହେଁ, 140 କୋଟି ଜନତାଙ୍କ ଭାବାବେଗ। ଶ୍ରୀରାମ କହିଲେ ମନକୁ ମିଳେ ଅପୂର୍ବ ପୁଲକ, ସିଂହରି ଉଠେ ଶରୀର। ରାମଙ୍କ ଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋଭିଲଙ୍କୁ ମଧ୍ୟ ଏହି ଦେଶର ଜନମାନସ ଭଗବାନଙ୍କ ଭଳି ସମ୍ମାନ ଦିଏ। ରାମାୟଣ କଥାବସ୍ତୁ ପ୍ରତିଟି ଭାରତୀୟର ମନରେ ପ୍ରାଣରେ ଛପି ରହିଛି, ତଥାପି ଏହାକୁ ଏକ ମସଲା ଫିଲ୍ମର ରୂପ ଦେବାର ଦୁଃସାହସ ଅକ୍ଷମଣୀୟ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।